କାହିଁକି ନିଶା ଗୋଟେ ସେମିତି ଆଇଟମଟେ, ନିଶା ଗୋଟେ ବୋଲ୍ଡ ମଡେଲର। ନିଶା ଯୋଉ ଜିନିଷଟା ଦେଖେଇ ପାରିବ, ଆଉ ନିଶାର କ୍ଲିଭଲେସ୍ ଦେଖି ଲୋକ ପାଗଳ। ସବୁ ଝିଅ ମାନଙ୍କର କୋଉଠି ଶୋଇ ଯାଇଥିବ, କୋଉଠି ଓଳି ଯାଇଥିବ, କୋଉଠି କଣ କରିଦେଇଥିବ। ନିଶାର ଜିନିଷ ଗୋଟେ ବ୍ରାଣ୍ଡ ଜିନିଷ। ବାଳ ନା ଆସିଲିଣି ସେବେଠୁ ମୁଁ ତ ଆଗରୁ ଟୋକା ମାନଙ୍କୁ ଯେତିକି ବି ଜାଣିଥିଲି, ଯାହା ବି କରିଥିଲି, ମୁଁ ଟୋକା ମାନଙ୍କୁ ପାଗଳ କରିକି ହିଁ ରହିଥିଲି। ଆଉ ଇଭିନ୍ ଆପଣ ଓଡ଼ିଶା ବାହାରକୁ ଯାଆନ୍ତୁ, ଦେଖିବେ ପାଗଳ ହେଇକି ଲୋକମାନେ ବୁଲୁଥିବେ ମୋ ପାଇଁ। କିନ୍ତୁ ମୁଁ ଯୋଉ ଟାଇପ୍ର, ମୋ ପାଖରେ ଯୋଉ ଟାଇପ୍ର ଜିନିଷ ଅଛି, ଯୋଉ ଟାଇପ୍ର ଓଡ଼ିଶାରେ ମୁଁ ଦେଇପାରିବି, ସେ ଟୋକା ହୁଅନ୍ତୁ କି ବୁଢ଼ା ହୁଅନ୍ତୁ, ଯେ ବିଛଣାରେ ପଡ଼ିଥିବେ, ସେ ଉଠିଯିବ ନିଶା। ତାର ବି ମୁଁ ଭିଡ଼ିଓ ଦେଖିପାରିବେ ଆରାମସେ। ମାନେ ଉତ୍ତେଜିତ ହେବା ଜରୁରୀ ନିହାତି, ନହେଲେ ହବନି। ଆପଣ ଚାହୁଁଛନ୍ତି ଉତ୍ତେଜିତ ହୁଅନ୍ତୁ। ଉତ୍ତେଜିତ ହେଲା ପରେ ଉତ୍ତେଜିତ ହେଲା ପରେ ମାନେ ଦେଖନ୍ତୁ, ଗୋଟେ ଜିନିଷ ଗୋଟେ ମାନେ ଆଗରୁ ଜାଣିବା ପୂର୍ବରୁ କି କରିବା ପୂର୍ବରୁ ଆଗେ ହିଟ୍ ହେବା ଦରକାର, ତାପରେ ଚଢ଼ିବା ଦରକାର। ବାସ୍ ସେଇ सुबह फोन करने की क्या जरूरत है। ऐसा एक कमीना दोस्त